ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱର୍ଣ୍ଣ welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ତ ମର୍ଣ୍ଣିଂରୁ ଫ୍ରେଶ୍ ହେଇ ଆମେ ଆସି କ୍ଲିନିକ୍ରେ ପହଞ୍ଚି ଯାଇଥିଲୁ। ତ ଆପଣମାନେ ଯେମିତି ଜାଣିଥିବେ କି ମୁଁ ଡେଲି ଆସିକି କ୍ଲିନିକ୍ରେ ପୂଜା କରିଦିଏ। ତ ମୁଁ ଆସିକି କ୍ଲିନିକ୍ରେ ପୂଜା କରିଦିଏ ଠାକୁରଙ୍କୁ। ଠାକୁରଙ୍କୁ ପୂଜା କରିସାରିଲା ପରେ ମେସିନ୍ ସବୁ ପୋଛି ଦେଇ ତାପରେ ଗଲି ବ୍ରେକଫାଷ୍ଟ କରିବା ପାଇଁ। ତ ଆଜି ବ୍ରେକଫାଷ୍ଟ ଥିଲା ଗୋଟେ ହେଲ୍ଦି ବ୍ରେକଫାଷ୍ଟ, ଯେଉଁଟାକି ମୁଗ, ବୁଟ ଆଉ କାକୁଡ଼ି କାକୁଡ଼ି ଗାଜର ସବୁ ପକେଇକି ଗୋଟେ ମସ୍ତ କରିଥିଲି। ଦେନ୍ ଆସିକି ପେସେଣ୍ଟ ସବୁ ପହଞ୍ଚିଲେ। ପେସେଣ୍ଟମାନଙ୍କର ବ୍ଲଡ଼ ଡ୍ର କରିକି ତାଙ୍କ ଟେଷ୍ଟ କରିଦେଇଥିଲି। ତାପରେ ଇଭିନିଂରେ ଆମେ ରୁମ୍କୁ ଗଲା ପରେ ଆମର ଆଜି ହେଇଥିଲା ସ୍ପେଶିଆଲ୍ ପୋଟଳ ତରକାରୀ ଆଉ କଦଳୀ ଭଜା। ତ ଯେହେତୁ ଆମେ ଗୋଟେ କ୍ଲିନିକ୍ରେ ଦୁଇ ଜଣଙ୍କ ରହୁଛୁ, ପେସେଣ୍ଟ ଏତେ ପଳେଇ ଆସୁଛନ୍ତି ଯେ ଆମେ ଠିକ୍ସେ ଦିନରେ କଥା ବି ହେଇପାରୁନୁ ତାଙ୍କର ମୋର। ସିଏ ତାଙ୍କ କାମରେ ବିଜି ରହୁଛନ୍ତି, ମୁଁ ମୋ କାମରେ ବିଜି ରହୁଛି। ତ ଆମେ ଇଭିନିଂ ଯେତେବେଳେ ରୁମ୍କୁ ଆସି ରୋଷେଇ କରୁ, ରଶ୍ମିତା ଆଉ ମୁଁ ବହୁତ ସାରା କଥା ହଉ। ଯେମିତିକି ଆଜି ଟପିକ୍ ପଡ଼ିଥିଲା ତାଙ୍କ ସ୍କୁଲ ଆଉ କଲେଜ ଲାଇଫ୍ରେ କେମିତି କ'ଣ ଘଟିଥିଲା। ତ ସିଏ କହିଲା ପରେ ମୁଁ ବି ତାଙ୍କୁ ସେମିତି କହିଥିଲି କି ମୋ ସ୍କୁଲ ଲାଇଫ୍, ମୋ କଲେଜ ଲାଇଫ୍ କେମିତି କଟିଲା, କେତେ ମଜାମସ୍ତି ଚାଲିଥିଲା। ତ ସେ ଭିତରେ ଆମର ପୋଟଳ ଆଳୁ ତରକାରୀ ଆଉ କଦଳୀ ଭଜା ରେଡ଼ି ହେଇଥିଲା। ଯଦି ଆପଣଙ୍କୁ ଆଜି ମୋ ମିନି ବ୍ଲଗ୍ଟି ଭଲ ଲାଗିଥିବ, please like, comment, share and subscribe କରିଦେବେ।